ଆପଣ କୌଣସି ଦୋକାନରୁ କୌଣସି ସାମଗ୍ରୀ କିଣିବା ସମୟରେ ପ୍ୟାକେଟ୍ ଉପରେ ଏକ ସିରିଏଲ୍ ନମ୍ବର ଦେଖିଥିବେ। ପ୍ୟାକେଟ୍ ଉପରେ ସିରିଏଲ୍ ନମ୍ବର ରହିଥାଏ, ଏହାଫଳରେ ପ୍ରଡ଼କ୍ଟକୁ ଚିହ୍ନଟ କରିହୁଏ। କିନ୍ତୁ ଆପଣ କେବେ ସିଙ୍ଗଡ଼ା ଉପରେ ସିରିଏଲ୍ ନମ୍ବର ଥିବା ଦେଖିଛନ୍ତି କି? ଗତ 2 ଦିନ ତଳେ ଏକ ଫଟୋ ଭାଇରାଲ୍ ହେଉଛି, ଯେଉଁଥିରେ ସିଙ୍ଗଡ଼ା ଉପରେ ସିରିଏଲ୍ ନମ୍ବର ରହିଛି। ଏହି ଭାଇରାଲ୍ ଫଟୋଟି ଗୁରୁଗ୍ରାମର। ଏଠାରେ ଏକ ଆଉଟଲେଟ୍ ସମସା ପାର୍ଟିରୁ ଏହି ଫଟୋଟି ଭାଇରାଲ୍ ହୋଇଛି। ଏଠାରେ ଅନେକ ପ୍ରକାର ସିଙ୍ଗଡ଼ା ମିଳିଥାଏ ଏବଂ ସବୁ ସିଙ୍ଗଡ଼ା ଉପରେ ନମ୍ବର ଲେଖା ହୋଇଥାଏ। ସିଙ୍ଗଡ଼ାର ପରିଚୟ ପାଇଁ ସିଙ୍ଗଡ଼ା ଉପରେ ନାଁ ଓ ନମ୍ବର ଲେଖା ହୋଇଥାଏ। ଆଉଟଲେଟ୍ର ମ୍ୟାନେଜର ଶୁଭମଙ୍କ କହିବା ଅନୁସାରେ ଏମିତି କରିବା ଦ୍ୱାରା ସିଙ୍ଗଡ଼ାର ଚିହ୍ନଟ ହୋଇପାରିବ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି କୌଣସି ଗ୍ରାହକଙ୍କୁ ସିଙ୍ଗଡ଼ାର କ୍ୱାଲିଟି ନେଇ କୌଣସି ଦ୍ୱନ୍ଦ୍ୱ ରୁହେ, ତେବେ ସେ ଫଟୋ ପଠାଇ ପାରିବେ ଏବଂ ଆମେ ସେହି ନମ୍ବରର ସିଙ୍ଗଡ଼ା ସମ୍ପର୍କରେ ସମସ୍ତ ସୂଚନା ପାଇପାରିବୁ। ସିଙ୍ଗଡ଼ା ଉପରେ ଲେଖାଥିବା ୟୁନିକ୍ ନମ୍ବରରୁ ଏହା ଜଣାପଡ଼େ ଯେ ଏହା କେବେ ପ୍ରସ୍ତୁତ ହୋଇଥିଲା ଏବଂ ଏହାକୁ କିଏ ପ୍ରସ୍ତୁତ କରିଥିଲା। ତେବେ କହି ରଖୁଛୁ, ଏହାର ବର୍ତ୍ତମାନ ସୁଦ୍ଧା 2ଟି ବ୍ରାଞ୍ଚ ଅଛି, ଗୋଟିଏ ଗୁରୁଗ୍ରାମରେ ଏବଂ ଅନ୍ୟଟି ବେଙ୍ଗାଲୁରୁରେ। ତେବେ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।